ବାପ ଝିଅ ମିଶିକି ଚାଲ ପାଲା ଆଉ ଦେଖାଯାଉଥିବା ଜିନିଷଟା ବେଳେ ବେଳେ ଭଲ ଲାଗେନି ନା। ଜୟ ଜଗନ୍ନାଥ ସାଙ୍ଗମାନେ ଡୁଡ଼ୁ ଏଇଠି ଶୋଇକି ଉଠିକି ସକାଳୁ ସକାଳୁ କେମିତି ଅଳସ ଭାଙ୍ଗୁଛି ଦେଖନ୍ତୁ। ଦାନ୍ତ ଦେଖେଇକି ଡୁଡ଼ୁ ଏଇଠି ଫାକୁଲି ବେଙ୍ଗ ଭଳିଆ ଡେଇଁ ପଡ଼ୁଛି ଖାଲି। କେମିତି ମୋ ଝିଅ କେମିତି ଡେଇଁଲା ଫାକୁଲି ବେଙ୍ଗ ଭଳିଆ, କେମିତି ମୋ ଝିଅ ଡେଉଁଛି ଫାକୁଲି ବେଙ୍ଗ ଭଳିଆ। ମାମା ସେଇଟା କିଏ ଟପିଟି? ଟପିଟିକୁ ତମେ ଆଣିଛ ବୁଲେଇ? ଇଏ ଭାବରି ଗେଲୁ କରିବ। ହଉ ଠିକ୍ ଅଛି, ନାଇଁ ବସି ନାହିଁ ବସି ନାହିଁ, କାମ ଅଛି। ଆସ ଆସ ହାମ୍ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆଉ ସକାଳୁ ସକାଳୁ ଉଠିଯାଇଛୁ। ସବୁ କାମ ମୋର ସରିଯାଇଛି, ଡୁଡ଼ୁ ଉଠିଗଲାଣି, ତ ଡୁଡ଼ୁର ଖାଇବା ଏଇଠି ମୁଁ ରେଡ଼ି କରିଦେଲି। ଏଇଟା ଡୁଡ଼ୁର ଖାଇବା ରେଡ଼ି ହୋଇଯାଇଛି, ମୁଁ ସେଟା ଖୁଆଇଦେବି। ତାପରେ ଆପଣମାନେ ମା, ସକାଳୁ ସକାଳୁ ମୋ ମାମା ଖାଲି ପାଠ ପଢ଼ି ପକେଇଲାଣି। ଓ ମାଇ ଗଡ୍, ଏତେ କ୍ୟୁଟ୍ ବେବି କାହାର ଅଛି? ଏଇଠି ବସିବା। ହଁ ଚାଲ ହାମ୍ କରିବା, ହାମ୍ ଏଇଠି ତମ ହାମ୍ ଆସିଯାଇ, ଚାଲ ହାମ୍ କରିବା। ହଁ ୟେସ୍ କମ୍ ସାଙ୍ଗମାନେ। ଆଜି ଦୀର୍ଘ 10 ଦିନ ପରେ ମୁଁ ଟିକିଲ ଲଗେଇଛି, ମାନେ କି ଟିକିଲଟା ମୋ ମୁଣ୍ଡରେ ଏତେବେଳ ପର୍ଯ୍ୟନ୍ତ ଅଛି, ସେଇ କଥାଟା ମୁଁ କହିବାକୁ ଚାହୁଁଛି। ମ୍ୟାଡ଼ାମ୍ ଅନେଇଲେଣି ଟିକିଲ କଥା କହୁ କହୁ। ଏଇଠି ଦେଖନ୍ତୁ ମ୍ୟାଡ଼ାମ୍ ଏଇଠି ପୁରା ପାଠ ସାଠ ପଢ଼ିକି ପୁରା ମାନେ ଘର ଦ୍ୱାର ବହୁତ ପାଠ ପଢ଼ି ପକେଇଲେଣି। ଦେଖେ ଏଇଠି ଏଇଠି କଳେ ବଳେ କୌଶଳେ ମୋ ଝିଅ ଖାଲି ତା ମାମା ଉପରେ ଚଢ଼ିଯିବ, ଆଉ ତାର କିଛି କାମ ନାହିଁ। ସେ ଖାଲି କଳେ ବଳେ କୌଶଳେ ତା ମାମା ଉପରେ ଚଢ଼ିଗଲା, ତାର କାମ ଫିନିଶ୍ଡ। ବିରିୟାଣି ପାଣ୍ଡିଆ ପିବେ? ଆଣିକି ପାଣି ପିଇବେନି, ମ୍ୟାଡ଼ାମଙ୍କୁ ପାଣି ପିଇବାକୁ ପଡୁଛି। ଏଇଠି ଆମର ଭେଜିଟେବୁଲ ସବୁ ଆସିକି ରେଡି ହେଇଯାଇଛି, ତାକୁ ସବୁ ଧୋଇବା। ଆଉ ଏଇଠି ଡୁଡ଼ୁ ମ୍ୟାଡ଼ମ୍, ହାମ୍ ହାମ୍ ହାମ୍, କୋଉଟା ଖାଇବ ମୋ ମାମା, କୋଉଟା ଖାଇବ ମୋ ମାମା, କୋଉଟା ନବ ଖାଇବ? ଏଇ ଛାଲ ଛାଲ ଛାଲ, ଏ କଣଟା ଧରିକି ପଳେଇଛି ମାମା, କଣଟା ଧରିକି ଧାଇଁଛି ଗଳାଗିଲି। ବୁଲୁ, ଲେମ୍ବୁ କ'ଣ ଟଙ୍କା କମିଛି କି? ଆଉ 3 ନେଇକି ଆସିଛ ଆମର ଲେମ୍ବୁ 30 ଟଙ୍କା, 30 ଟଙ୍କାରେ 3 ଆମର ଲେମ୍ବୁ ଆସିଛି ଖଜାନା। ଏମିତି ଲେମ୍ବୁକୁ ଖେଳିବ ଖଜାନା, ହଜିଗଲା ମୋ ଲେମ୍ବୁ ମା, ମୋ ଲେମ୍ବୁ ହଜି ଯାଇଥିଲା ପାଇଲି ପୁଣି। ଯାହାର ଲେମ୍ବୁ ଗଛ ଥିବ ସେ କୋଟି ପତି। ବହୁତ କଷ୍ଟରେ ସାଙ୍ଗମାନେ ଏଇଠି ବନେଇଲି ଗୋଟେ ଚୁଡ଼ା ଉପମା, ପୁରା ଫାଷ୍ଟ ଫରୱାର୍ଡ଼ ସ୍ପିଡ଼ରେ ଗରମ ଗରମ। ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା, ତାପରେ ଲଞ୍ଚର ପ୍ରିପାରେସନ୍ କରିବା। ଚାଲନ୍ତୁ ଜଲ୍ଦି ଯିବା, ଜଲ୍ଦି ଗୁଲୁ ଆସ, ଜଲ୍ଦି ଜଲ୍ଦି ବାପ ଝିଅ ବସିପଡ଼, ନିଆ ଜଲ୍ଦି ବସିପଡ଼, ଜଲ୍ଦି ବସିପଡ଼, ଜଲ୍ଦି ବି କ୍ୱିକ୍ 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 କ୍ୱିକ୍। ଚୁଡ଼ା ଉପମା ସହିତ ଏଇଠି ଗୋଟେ ଆମର ଇଲେକ୍ଟ୍ରୋ ଚଏସ୍ ଅରେଞ୍ଜ, ଏଇଟା ଆମର ବଞ୍ଚି ଯାଇଥିଲା, ଡୁଡ଼ୁ ପାଇଁ ଅଣା ହେଇଥିଲା, ସେ ପିଉନି ତ ଆମେ ଆଜି ପିଇଦେବା। ମା ଚୁଡ଼ା ଉପମା ଟେଷ୍ଟି ଲାଗୁନି? ଆଜି ଭଲ ଲାଗୁନି, ଡୁଡ଼ୁକୁ ବି ଭଲ ଲାଗୁନି, ଡୁଡ଼ୁ ସବୁ ଜାଣିପାରୁଛି, ଭଲ ଲାଗୁନି ବୋଲି ଭଲ ଲାଗୁନି ନା। କେତେ କଥା ଜାଣିଛି ମୋ ଝିଅ, ଭଲ ଲାଗୁନି ସେ ଆଜି ଟିକେ ବି ଖାଉନି। ଆଜି ଚୁଡ଼ା ଉପମାଟା ଭଲ ଲାଗିଲାନି, ଭଲ ଦେଖାଯାଉଥିବା ଜିନିଷଟା ବେଳେ ବେଳେ ଭଲ ଲାଗେନି ନା, ଭଲ ଦେଖାଯାଉଛି କିନ୍ତୁ ଭଲ ଲାଗୁନି। ନିଆଁ ପାଣି କଥା କ'ଣ ଗୋଟେ ହେଇଗଲା, ଟିକେ ପାଣିଚିଆ ପାଣିଚିଆ ଲାଗିଲା, ଚୁଡ଼ାଟା ପାଣିରେ ବେଶୀ ସବୁ ଭିଜେଇ ଦେଲି ବୋଧେ ନା। ତମେ ରୋଷେଇ କରିବ, ଆମେ ଫ୍ରିଜ୍ଟା ସଫା କରିଦେବି? ନୋ ନୋ କୁହ ନା, କୁହ ତମେ ରୋଷେଇ କରିବ? ଆଜି ବେଶୀ କିଛି ଆଇଟମ୍ କରନି, ଖାଲି ଭାତ ଡାଲି ତରକାରୀ କରିଦିଅ, ଭାତ ଡାଲି ଭାତ ଡାଲି ଭଜା କ'ଣ ଗୋଟେ ତରକାରୀ। ମୁଁ ଫ୍ରିଜ୍ଟା ସଫା କରିଦେଉଛି, ଫ୍ରିଜ୍ଟା ବହୁତ ଗନ୍ଧା ହେଇଯାଇଛି, ମୁଁ ସଫା କରିଦେଉଛି। ଆଉ ଶନିବାର ରବିବାର କାମ ଗୁଡ଼ା ନକଲେ ଆଉ ଅଲଗା ଦେହରେ ଜମା ବି ଟାଇମ୍ ହେଉନି, ଝିଅକୁ ବି ଟାଇମ୍ ଦେବାକୁ ପଡ଼ୁଛି ନା। ମ୍ୟାଡ଼ାମ୍ ତ ଆମର ବହୁତ ମାନେ ଜାଣିଛନ୍ତି ଆଉ, ରାଜା ଲୋକ ସେ। ହେଇ ହେଇ ଓ ଜୟ।
ଏଇଠି ମୋ ମାମା ଏଇଠି ଏଇଠି ଖାଲି କାମ କରୁଛନ୍ତି କାମିକା ଲୋକଟା ମୋ ମାମାଟା କାମିକା ଲୋକଟା କେତେ ପାଠ ସାଠ ଖାଲି ଚାରିଆଡ଼େ ମୋ ଝିଅ ପଢ଼ିଲାଣି ବାପା ମା କ'ଣ ଆସଗୁଲୁ ଦେଖିବ ତମ ଝିଅ ଏଇଠି କ୍ରାଫ୍ଟ କଲେଣି ମ୍ୟାଡ଼ାମ କ୍ରାଫ୍ଟ କଲେଣି ସାଙ୍ଗମାନେ ଏଇଠି ମୁଁ ଡୁଡ଼ୁକୁ ବସେଇ ଦେଇଛି ସେ ବସିକି ଗ୍ରେପ୍ସ ଗୋଟେ ଗୋଟେ ତାକୁ ଦେଉଥିବି ସେ ଖାଉଥିବ ଆଉ ଏକା ସାଙ୍ଗେ ଦେଇଦେଲେ ସେ ନଷ୍ଟ କରିଦେଉଛି ଆକ୍ଚୁଆଲି ଖାଉନି ତ ସେଥିପାଇଁ ଗୋଟେ ଦୁଇଟା ଦେଉଥିବି ସେ ଖାଉଥିବ ଏଇ ଚେୟାରଟା ଆକ୍ଚୁଆଲି ବହୁତ ହି ହେଲ୍ପଫୁଲ୍ ହେଉଛି ଯେତେବେଳେ କିଛି ଗୋଟେ କାମ କରିବା ପାଇଁ ନା ତ ଡୁଡ଼ୁକୁ ଏଇଠି ବସେଇ ଦେଇ କିଛି ଗୋଟେ ଖାଇବା ଜିନିଷ ତାକୁ ଦେଇକି ମୁଁ କାମ କରେ ତ ଏଇଠି ତାକୁ ବସେଇ ଦେଇ ଆଜି ଫ୍ରିଜ୍ ସଫା କରୁଛି ମୁଁ ଆଉ ଗୁଲୁ ବି ରୋଷେଇ କରୁଛନ୍ତି ଏକା ସାଙ୍ଗରେ କାମଟା କରିଦେବାକୁ ପଡ଼ୁଛି ଆଜି ସାଟର୍ଡ଼େ ସଣ୍ଡେ ଗୁଲୁ ଟିକେ ମାନେ କିଚେନ୍ରେ ହେଲ୍ପ କରିଦେଉଛନ୍ତି ତା ସହିତ ମୋତେ ଟିକେ ଅଲଗା ସବୁ କାମ ବି କାମ ଗୁଡ଼ା ବି ସାରିଦେବାକୁ ପଡ଼ିବ କ'ଣ ମାମା ବାପା ବସି ବାପା ବସି ଏଠୁ ବାପା ନ ଶୁଣିଲେ ବାପା ନ ଶୁଣିଲେ କ'ଣ କହିବ କ'ଣ କହୁଛନ୍ତି ତମ ଝିଅ ଡୁଡ଼ୁ ବସି ବାପା ବସି ଆଉ ବାପା ମାମା କ'ଣ କରୁଛନ୍ତି ଗୁଲୁଙ୍କୁ ମୁଁ ଗୁଲୁ ଡାକୁଛି ବୋଲି ଡୁଡ଼ୁ ବି କହୁଛି ଗୁଲୁ ବସି ଆଗ ଡାକିଲା ପାପା ବସି ଗୁଲୁ ନ ଶୁଣିଲା ପରେ କହୁଛି ଗୁଲୁ ବସି ବାପା ଝିଅଙ୍କ ମଜାରେ ମୁଁ ମଝିରେ ମଝିରେ ଟିକେ ଯାଇ ଦେଖିଦେଇକି ଆସୁଛି ଆଉ ଏଇଠି ମୁଁ ବି ମାନେ ଫ୍ରିଜ୍ଟାକୁ ଆଜି ଭାବିଛି ପୁରା ଚକାଚକ୍ କରିଦେବି ପୋଛିକି ଡୁଡ଼ୁର ଆଇ ହ୍ୟାଣ୍ଡ କୋଅର୍ଡିନେସନ୍ ଏତେ ବଢ଼ିଆ ଅଛି ସେ ସେଇ ଛୋଟ ହୋଲ୍ରେ ବି ଲିଫ୍ଟଟାକୁ ଖୋଲିଗଲା ଖୁସି ମୋ ମାମା କ୍ରାଫ୍ଟ କରିଦେବେ ଦେଖେ କେମିତି କ୍ରାଫ୍ଟ ମୋ ମାମାର ଏ ଧୀରେ ଧୀରେ ଦେଖା ଧୀରେ ୱାଓ ସୋ ନାଇସ୍ କୁଆଡ଼େ ଗଲା କିରେ ଏଇଟା ୱାଓ ମୋ ମାମା ଏଇ ହୋଲ୍ରେ ଏଇ ଛୋଟ ମିନି ଏଇ ଛୋଟ ବବିଟା ଏତେ କାମ କରିଦେଉଛି ଏଇ ବେବିଟା ଗୁଡ୍ ଗର୍ଲ ହଁ ବିନ୍ଦିଆ ଖେଳି ମୋ ଝିଅ କହିଲାଣି ବିନ୍ଦିଆ ଖେଳିଯିବ ସେ ତା ମାମାକୁ ବସେଇ ଉଠେଇ ଦେବନି ସେ ତ ମାମା ଟିକେ ବସିଲା ମାନେ ମୋ ଝିଅ ଆଉ ସମ୍ଭାଳି ପାରେନି ହେଇ ଚାଲିଲା ବିନ୍ଦିଆ ହଉ ଯିବା ଯିବା ରୁହ ମୁଁ ଖୋଲିବି ବେଡ଼ସିଟ୍ଟା ଚେଞ୍ଜ କରିବା ହଁ ଦେଖ ଗଲୁ ବ୍ରତ ତକ ସବୁ ଗୋଟେ ଡବାରେ ରଖିଥିଲେ ଏଠି ଏଠି ନେଇକି ସବୁ ପକେଇଛି କ'ଣ କରିବ ମଣିଷ କହିଲ କେଉଁଠି ଆଉ ରଖିବି କେତେ ଜାଗା ଉପରେ କେଉଁଠି ଆଉ ଏତେ ଜାଗା ଅଛି ସବୁଆଡ଼େ ତା ହାତ ପାଇଲାଣି ଏଥର କୁଆଡ଼େ ଗଲା ସେ କୁଆଡ଼େ ଗଲା ଏଠି ଟମାଟୋ କ'ଣ କରିଛି ଆସ ଦେଖିବ ଏଇଠି ମ୍ୟାଡ଼ାମ ପାଣି ଆଣିକି ସବୁ ରତା ମୋତେ ଦେଖେଇଦେଲା କେଉଁଠି ଥୋଇଛି ମୋ ଧନଟା ଏଇଟା ମୋ ଗେହ୍ଲାଟା ମାମା ବ୍ରତ ବ୍ରତ ଶୁଣ ମାମା ଏଇଟା ସବୁ ଠାକୁ ମାମା ଥୋଇଦିଅ ମାନେ ଛୋଟ ଛୁଆଙ୍କୁ ସବୁ ନୂଆ ଜିନିଷ ଟିକେ ଭଲ ଲାଗେ ନା କ'ଣ ହଉଛି ଦେଖ ବେଡ଼ସିଟ୍ ପାରିବା ଉଠ ବାପା ବାପା ଝିଅ ମିଶିକି ଚାଲ ପାଲା ଆଉ ଚାଲିଲା ପାଲା ବୁଢ଼ା ବୁଢ଼ୀଙ୍କର ପାଲା ଚାଲିଛି ଆମର ଏଠି ଚାଲୁ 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 ପାଲା ଫାଇନାଲି ଆମର ବେଡ଼୍ ହେଇଗଲା ରେଡ଼ି ମିଷ୍ଟର ରାଇଟ୍ ଆଉ ମିଷ୍ଟ୍ରେସ୍ ରାଇଟ୍ ସହିତ ଆଉ ଡୁଡ଼ୁ ମ୍ୟାଡ଼ାମଙ୍କର ମାନେ ଖେଳର ଦ ଏଣ୍ଡ କେବେ ବି ନାହିଁ ମା ଆସ ଗାଧୁ କରି ଆସ ହଁ ଗାଧୁ କରିବାକୁ ପଡ଼ିବ ଆସ ଏଇତକ ଯିବ ବି ମେସିନ୍ରେ ପଡ଼ିବ ଏତେ କାମ କାମ ଯେତେ କଲେ ସରୁନି ଯା ଯା ମାନେ ବୁନ୍ଦିଆ ତକ ଘାଣ୍ଟି ଦେଲା ଆସିକି ଏଠି ଚାଲ ଗାଧୁ କରିବା ଝିଅ ଗାଧୁ କରିକି ଆସିଲା ମୁଁ ଯେ ନିଜେ ନିଜେ ହେୟାର କମ୍ କରିବ ସେ ଓହୋ ଏଠି ମ୍ୟାଙ୍ଗୋଟା କାଢ଼ିଥିଲି ଆହୁରି କରିବା ପାଇଁ ଆଉ ବଳ ନାହିଁ ସବୁ ବଳ ସରିଗଲା ଚାଲ ଡୁଡ଼ୁ ଖାଲି ଖୋଇଦେବି ଏଇଠି ଆମର କ'ଣ ଗୋଟେ ଭେଣ୍ଡି କୋର୍ମା ବନେଇକି ରଖିଛନ୍ତି ଗୁଲୁ ଆଉ ଏଇଠି ଆମର ଡାଲିଟା ତ ଆମେ ଖାଇଦେବୁ ତ ସାଙ୍ଗମାନେ ଫୁଲି ଟାୟାର୍ଡ଼ ବହୁତ କାମ କଲୁଣି ଗୁଲୁ ବି ରୋଷେଇ ପୁରାପୁରି କଲେ ମୁଁ ଆଉ ବାକି ସବୁ କାମ ସବୁ ସାରିଲି ଆଜି କାହିଁକିନା ଆଉ ଅଲଗା ଦିନରେ ଟାଇମ୍ ମିଳୁନି ଡୁଡ଼ୁକୁ ମାନେ ମ୍ୟାନେଜ୍ କରିକି ଆଉ କିଛି କରିବାକୁ ଥଗିଆ ଆଦମୀ ତ ଚାଲନ୍ତୁ ସେମାନେ ଆଜିର ଭିଡ଼ିଓ ଏଇଠି ରଖିଦେଉଛି ବାଏ ବାଏ ଏବେ ଖାଇ ପିଇକି ଟିକେ ଖାଲି ରେଷ୍ଟ କରିବା
Bye. Love you all. Thank you.